ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲାଷ୍ଟ କିଛି ଦିନ ହେଲା ଭିଡ଼ିଓ ଆଣିନଥିଲି, ଯେଉଁଟାକି ୟୁଟ୍ୟୁବରେ କିଛି ବି ପକେଇ ନଥିଲି, କାହିଁକିନା କିଛିଟା ପ୍ରୋବ୍ଲେମ୍ ଚାଲିଥିଲା ବୋଲି ସେଥିପାଇଁ ମୁଁ ଆସିପାରିନଥିଲି। ଠିକ୍ ଅଛି, ସମସ୍ତଙ୍କୁ ପୁଣି ଆଉଥରେ ଏଗେନ୍ ମୁଁ ନମସ୍କାର କରୁଛି। ତ ଆଜିର ଏଇ ଯେଉଁ ମିନି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି, ଯେହେତୁ ଆଜି ସରସ୍ୱତୀ ପୂଜା, ଘରେ ବି ଥିଲି ଆଉ ଅଫିସ୍ ବି ୱାର୍କ ନଥିଲା, ତାରି ଭିତରେ ମୁଁ ବହୁତ ସାରା ଯେମିତିକି ମାନେ ଛୋଟ ଛୋଟ ଜିନିଷ ମାନେ କାମ କରିକି ମୁଁ ନିଜକୁ ବହୁତ ମାନେ ଖୁସି ଲାଗିଛି। ତାରି ଭିତରେ ଯେମିତିକି ଆଜି ତ ପୂଜାରେ ଟିକେ ଅଳତା ଫଳତା ଲଗେଇବା, ଯେମିତି ଠାକୁରଙ୍କୁ ଫାଷ୍ଟ କରିକି ମୁଁ ତ କହିବି, ମୋର ଯଦି ବହୁତ ଭଲ କାମ ଥାଏ ଆଉ ମୋତେ ବହୁତ ଶାନ୍ତି ଲାଗେ, ତାହେଲେ ଠାକୁର ପୂଜା କରିବା। ତ ସେ ତାରି ଭିତରେ ମୁଁ ଠାକୁରଙ୍କୁ ମାନେ ଭଲସେ ଟିକେ ପୂଜା କରିଥିଲି। ଭଲସେ ତ ଆମେ କରିପାରିବାନି, ଯେତିକି ବି ଆମ ପକ୍ଷେ ସମ୍ଭବ ହୁଏ ମୁଁ ସେତିକି ମୋ ଲେବୁଲ୍ରେ ମୁଁ ଟ୍ରାଏ କରେ। ତ ତାପରେ ଆମର ଯେହେତୁ ସରସ୍ୱତୀ ପୂଜାରେ ମାଆଙ୍କୁ ଆମେ ପୂଜା କରୁ, ଭୋଗ କିଛିଟା ଲଗେଇ ଦେଇଥିଲି ଠାକୁରଙ୍କୁ। ତା ମାନେ ଆପଣ ବି ଦେଖିପାରୁଥିବେ କେମିତି କରିଛି ପୂଜା। ଫାଷ୍ଟ ସିନ୍ଦୁର ଟିକେ ଲଗେଇ ଦେଇଥିଲି ଠାକୁରଙ୍କୁ, ତାପରେ ଆମର ଝୁଣା ଦେଇ ଦେଇଥିଲି। ତୁଳସୀ ଟିକେ ଭଗବାନଙ୍କୁ ଲାଗେ, ତୁଳସୀରେ ମାନେ ଭୋଗରେ ତୁଳସୀ ପକାଇ ଦେଇଥିଲି। ତାପରେ ଟିକେ ଠାକୁରଙ୍କୁ ପଣା କରିକି ଦେଇ ଦେଇଥିଲି ଖାଇବା ପାଇଁ, କାହିଁକିନା ଟିକେ ଖରା ଦିନ ଆସିଲେଣି, ଠାକୁର ବି ଟିକେ ପଣା ଖୋଜିବେ ନା। ଠିକ୍ ଅଛି, ତ ଆରି ଭିତରେ ମୋର କିଛିଟା କାମ କରିକି ମୁଁ ଠାକୁର ପୂଜା ସାରି ଦେଇଥିଲି। ଆଜି ଦେଖନ୍ତୁ, ଆମର ଲଡ଼ୁ ଗୋପାଳ ବି, ଯେଉଁଟାକି ମୁଁ ତା ନାଁ ଗୋବିନ୍ଦ ଦେଇଛି, ସେ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ପୂଜା ବି କରିଦେଇଛି ବହିକି, କାହିଁକିନା ଛୋଟବେଳେ କୁହନ୍ତି ମା ମାନେ କି ଆମ ଘରେ ବି ଅଛି, ଯାହା ହେଲେ ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ବହି ପୂଜା ହେବ, କାହିଁକିନା ଯେଉଁ ବହି ପୂଜା ହେବ ସେଥିରେ ସେଇ ପାଠଟା ବେଶୀ ଭଲ ହେବ। କାହିଁକିନା ଆମେ କଷ୍ଟିଆ କଷ୍ଟିଆ ସବଜେକ୍ଟ ଯେତେବେଳେ ଥିଲା, ସେଇ ବୁକ୍ ଗୁଡ଼ାକ ଆମେ ନେଇକି ଠାକୁରଙ୍କ ପାଖରେ ଥୋଇଦେଉ, କାହିଁକିନା ସେଇ ପାଠଟା ଟିକେ ବେଶୀ ମନେ ରହିବ, ବେଶୀ ଭଲସେ ହେବ। ଠିକ୍ ଅଛି, ତ ଏଇ ଟାଇମ୍ ଭିତରେ ମୋର ବି ଚାହା ବି ବାହାରି ଯାଇଥିଲା। ତାପରେ ଯାହା ଭୋଗ କରିଥିଲି ତା ଦେହରୁ ଅଳ୍ପ ଅଳ୍ପ ଖାଇ ଦେଇଥିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ମୋ କିଚେନ୍, ଯେଉଁଟାକି ଆମେ ରେଣ୍ଟରେ ରହୁଛୁ, ଯେଉଁ କିଚେନ୍ରେ। ଠିକ୍ ଅଛି, ସେ କିଚେନ୍ରେ ମୁଁ ବନେଇ ଦେଇଥିଲି ପୁରୀ, କାହିଁକିନା ଆଜିଟା ଯେହେତୁ ମାନେ ପୂଜା ଦିନଟା ଅଛି, ମିଠା ଜିନିଷ କିମ୍ବା ଭଲ ଟିକେ ସ୍ପେଶାଲ୍ ନ ଖାଇଲେ ଭଲ ଲାଗିବନି। ତାରି ଭିତରେ ବୁନ୍ଦି, ଦହି ବୁନ୍ଦି କରିଦେଇଥିଲି ଦେଖନ୍ତୁ। ଆଉ ଫ୍ରୁଟ୍ସକୁ କିଛି ନେଇକି ଯେମିତିକି ଆମର ପଣା ଟାଇପ୍ର ଯେଉଁ ସାଲାଡ଼, ଯେମିତି ଦହି କି ଛେନା ଦେଇକି କରିଦେଇଥିଲି। ତାପରେ ତାପରେ ଖାଇବା ଟିକେ ଜମିଗଲା। ଜମିଗଲା କ'ଣ, ଟିକେ ବସିକି ଖାଇଲି ଶାନ୍ତିରେ, କାହିଁକିନା ଆଜି ଟିକେ ଅଫିସ୍ ଲୋଡ଼୍ ନଥିଲା କିଛି କାମ କରିବାର। ପୁରା ଖାଇଲି ଖାଇଲି, ମୋବାଇଲ୍ ଦେଖିଲି, ଶୋଇଲି।